ନମସ୍କାର। ଆପଣ ଏହାକୁ ଜାଣିବା କଥା। ଟାଣି ଆଣିଲା ସ୍ୱଦେଶ ପ୍ରେମ। 40 ଦିନରେ 18 ଦେଶ ଡେଇଁ ପହଞ୍ଚିଲେ ଭାରତ। ହଁ, ପ୍ରାୟ ପ୍ରତ୍ୟେକ ମଣିଷ ଚାହାନ୍ତି ନିଜ ଜୀବନକାଳ ମଧ୍ୟରେ କିଛି ନିଆରା ତଥା ସାହସିକ କାର୍ଯ୍ୟ କରିବା ପାଇଁ। ଆଉ ଏଥିପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନ ଆଉ ଖର୍ଚ୍ଚକୁ ଖାତିର କରନ୍ତି ନାହିଁ। ସେହିଭଳି ସାହସିକ ଓ ଭ୍ରମଣପ୍ରେମୀ ବ୍ୟକ୍ତି ହେଉଛନ୍ତି ଜସମିତ ସିଂହ। ନିକଟରେ ସେ ସଡ଼କ ପଥରେ ପ୍ରାୟ 19,000 କିଲୋମିଟର ଯାତ୍ରା କରି ଆସି ଭାରତରେ ପହଞ୍ଚିଛନ୍ତି। ଜସମିତ ସିଂହଙ୍କ କାନାଡା ଟୁ ଭାରତ ଯାତ୍ରାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୃଢ଼ ଇଚ୍ଛାଶକ୍ତି ଆଉ ମନରେ ଉତ୍ସାହ ଥିଲେ ସବୁକିଛି ସମ୍ଭବ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜସମିତ ସିଂହ।